ପ୍ରକୃତରେ ଯିଏ ସଚ୍ଚା ପ୍ରେମ କରିଥାନ୍ତି ସେ ଛଳ କି କପଟ ଜାଣିପାରନ୍ତିନି, ଆଉ ଯିଏ ଛଳ କପଟ କରିଥାନ୍ତି ସେ କେବେ କାହାର ପ୍ରେମକୁ ବୁଝିପାରନ୍ତିନି। ଶୀଘ୍ରତାର ସହ ନିଷ୍ପତ୍ତି ନେଇ ପରେ ପଶ୍ଚାତାପ କରିବା ଅପେକ୍ଷା ଭଲ ହେବ, ଟିକେ ରହିଯାଅ, ଆଉ ଭଲସେ ବିଚାର ପାଇଁ କିଛି ସମୟ ନିଅ। ସମ୍ପର୍କ ଦୂର ପର୍ଯ୍ୟନ୍ତ ଚାଲେ, ଯଦି ରାଗ ରୁଷା ଅଭିମାନ ବୟସ କମ୍ ହୋଇଯାଏ ତାଙ୍କ ଠାରୁ ଦୂରେଇ ଯିବା ଭଲ। କିଏ ତୁମକୁ ଭାଲ୍ୟୁ ଦିଏ ନାହିଁ, ନିଜକୁ ଏତେ କମଜୋର ଭାବି ଦିଅ ନାହିଁ କି ତୁମକୁ ଆଉ କାହା ଦୟାର ଆବଶ୍ୟକତା ପଡିବ। ଯେତେ କଷ୍ଟ ହେଉଥିଲେ ବି ସବୁ ଠିକ ଅଛି ବୋଲି କହିବ। ଏବେ ମୋର ଅଭ୍ୟାସ ବଢିଗଲାଣି, ବୋଧ ହୁଏ ମୁଁ ଦୁଃଖ ସହିବା ଶିଖିଗଲିଣି। କାହାର ଭଲ ଚାହୁଁଛନ୍ତି ଏହା ହିଁ ଆପଣଙ୍କର ବଡ ଭୁଲ। କାହାକୁ ଯଦି ଅଧିକ ସୁଧାରିବାକୁ ଚେଷ୍ଟା କରିବେ ନା, ସିଏ ଆପଣଙ୍କୁ ହିଁ ଶତ୍ରୁ ଭାବିବାକୁ ଲାଗିବ। ଉଚିତ କର୍ମ ତାହା ନୁହେଁ ଯାହାର ପରିଣାମ ଭଲ ହେବ, ଉଚିତ କର୍ମ ତ ତାହା ଅଟେ ଯାହାର ଉଦ୍ଦେଶ୍ୟ ଖରାପ ନୁହେଁ। ସ୍ୱାର୍ଥପର ଦୁନିଆରେ ଯଦି ତୁମେ ଜଣଙ୍କର ହୋଇ ରହିବାକୁ ଚାହୁଁଛ, ତେବେ ଦୁଃଖ ଆଉ ଯନ୍ତ୍ରଣା ସହିବା ପାଇଁ ନିଜକୁ ପ୍ରସ୍ତୁତ ରଖିଥାଅ। ମୋତେ ଲାଗେ ବର୍ଷା ଏଥିପାଇଁ ହୁଏ କାରଣ ଆକାଶ ମେଘର ବୋଝକୁ ସମ୍ଭାଳି ପାରେନି, ସେହିପରି ଲୁହ ଏଥିପାଇଁ ଜରେ କାରଣ ହୃଦୟ ଦୁଃଖର ଭାରକୁ ଅଧିକ ହେଲେ ସହିପାରେନି। ବହୁତ ସହଜ ହୋଇଯାଏ ଜୀବନ ବଞ୍ଚିବା, ଯେବେ ପରଖିବା ମଣିଷ ନୁହେଁ ବରଂ ବୁଝିବା ମଣିଷ ଜୀବନ ସାଥୀ ହୋଇଯାଇଥାଏ। ଆଜିର ନୁହେଁ ଏହା ଦୁନିଆର ପୁରୁଣା ନିୟମ, ଯେଉଁ ପର୍ଯ୍ୟନ୍ତ କାମ ଅଛି ସେ ପର୍ଯ୍ୟନ୍ତ ତୁମର ନାମ ଅଛି, ନହେଲେ ଦୂରରୁ ସଲାମ ଅଛି। ପ୍ରଥମ ଯିଏ ଆଗରୁ କେବେ ଧୋକା ପାଇଛନ୍ତି ଆଉ ଧୋକାର ପ୍ରକୃତ କଷ୍ଟକୁ ଜାଣିଛନ୍ତି, ଦ୍ୱିତୀୟ ଯିଏ ହୃଦୟରୁ ସଚ୍ଚା ପ୍ରେମ କରିଛନ୍ତି, କୌଣସି ବି ପରିସ୍ଥିତିରେ ପ୍ରେମକୁ ହରେଇବାକୁ ଚାହାନ୍ତି ନାହିଁ। ଏପରି ପୁଅ କେବେ ବି ପ୍ରେମରେ ଧୋକା ଦିଅନ୍ତି ନାହିଁ। ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଥାଏ, ଭିଡିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଇଭଳିଆ ମୋଟିଭେସନ ଭିଡିଓ ଦେଖିବା ପାଇଁ।